ପଥର ପାଇଁ ଚାଲିଗଲା ଜୀବନ। ବେଆଇନ ରତ୍ନ ପଥର ଖନନ ବେଳେ ଅଘଟଣ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଏବଂ ମୁରିବାହାଲ ମଧ୍ୟରେ ଥିବା ଘଞ୍ଚ ଗୁଲମି ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ ଭାବରେ ରତ୍ନ ପଥର ଖନନ କାମ। ଜଙ୍ଗଲ ଭିତରେ 1000ରୁ ଉର୍ଦ୍ଧ ସ୍ଥାନରେ ବଡ଼ ବଡ଼ ଗାତ ଖୋଳି ଚାଲିଥିଲା ରତ୍ନ ପଥର ଚୋରା ଚାଲାଣ। ହୀରା ପଥର, ନୀଳା ପଥର, ମୋତି ମାଣିକ ଭଳି ବହୁ ନାମୀ ଦାମୀ ରତ୍ନ ପଥର ହେଉଥିଲା ଖନନ। ଗୋଟିଏ ଗୋଟିଏ ଗାତ 200 ଫୁଟ ରହିଥିବା ବେଳେ ପୁଣି ଗାତ ଭିତରେ ମଧ୍ୟ ସୁଡ଼ଙ୍ଗ ତିଆରି ହୋଇଛି। ଆଉ ଡିଟୋନେଟର ମାଧ୍ୟମରେ 200 ଫୁଟ ତଳରେ ପଥର ଚଟାଣକୁ ଫଟାଇ ବେଶ ଆରାମରେ ରତ୍ନ ପଥର ଉତ୍ତୋଳନ କରିଆସୁଛନ୍ତି ରତ୍ନ ପଥର ମାଫିଆ। ଖଣିଜ ସମ୍ପଦକୁ ଲୁଟ୍ କରି ଚାଲୁଥିଲେ ମାଫିଆ, ଆଉ ନିରୀହ ଗ୍ରାମବାସୀଙ୍କୁ କେଇଟା ଅର୍ଥ ଦେଇ ଖନନ କରୁଥିଲେ ମାଫିଆ। ଆଜି ଅନେକ ଶ୍ରମିକ ଗାତ ଭିତରକୁ ପଶିଥିଲେ, ହେଲେ ଏମାନଙ୍କ ମଧ୍ୟରୁ 2 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି, ଅନେକ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଟିଟିଲାଗଡ଼ ଥାନା ଅଧିକାରୀ ରଞ୍ଜନ ବରିଆ, ଟିଟିଲାଗଡ଼ ତହସିଲଦାର ପ୍ରେମଲାଲ ହିଆଲ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ମୃତକମାନେ ହେଲେ ଗୁଲମି ଗ୍ରାମର ଦିନଜାନୀ ଓ ନୂଆପଡ଼ା ଗ୍ରାମର ଉଜ୍ଜଳ ଭୋଇ ବୋଲି ଚିହ୍ନଟ ହୋଇଥିବା ବେଳେ ଗୁରୁତର ଭାବରେ ଚିନ୍ତାମଣି ବା କରଲା ଗ୍ରାମ, ରାଜକିଶୋର ପ୍ରଧାନୀ ନୂଆପଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଶୁଣିବାକେ ମିଳିଛି ଯେ ଇନେ ଆମର ଇଲିଗାଲ କାମ କରିକରି 2 ଜଣ ଭିତରେ ପଡ଼ିକରି ଶ୍ୱାସରୁଦ୍ଧ ହେଇକରି ମରିଛନ୍। ସେମାନେ ଭିତରକେ ଖାଲ ଭିତରକେ ବସିଥିଲେ, ମାନେ ସେଟା ତ ଜଣାପଡ଼ବା ଇନଭେଷ୍ଟିଗେସନ୍ କଲା ପରେ ହିଁ ବନ୍ଦ ଥିଲା। ଏବେ ଆମେ ଆଗରୁ ବି ଏରିଆରେ ପେଟ୍ରୋଲିଂ କଲାବେଳେ ବି ଏଇ ଜାଗା ଏଇ କାମଟା ବନ୍ଦ, ଏଇଟା ଏବର ଖାଲି ନେଇ ସେ ଆଜ୍ଞା ବହୁତ ଏଇ ଜାଗାରେ ଆଗରୁ ଆମେ ଛୋଟ ଯେତେବେଳେ ବି ଥିଲୁ ଶୁଣିବାକେ ନାଇଁ ଶୁଣିବାକେ ଶୁଣିଛୁ ଆମେ, ଯେହେତୁ ଆମେ ଏରିଆରେ ଏରିଆର ଲୋକ ଏବେ ଏଇ କାମଟା କିଛି ସେୟାର ନାଇଁ ନେଲେ ମାନେ ସେଟା ଇନଭେଷ୍ଟିଗେସନ୍ କଲା ପରେ ହିଁ ଜଣାପଡ଼ବା। ଆଗରୁ ଆମେ ଏଇ ପାଖେ ଏଇ କରିବି ଦେଖିଛୁ ବନ୍ଦ ଥିଲା ଏଇଟା, ଏବେ ଏଇ ଭିତରେ କେବେ ହେଇଥିବା ବୋଲି ଆମେ ବି ଜାଣିନୁ, ଜଣେଇଥିଲି ମୁଁ ଆଜିର ଖବର ହିସାବରେ ରେଞ୍ଜର ପହିଲା ଶୁଣୁନ ଏଇଟା ତ ଆଜ୍ଞା ପହିଲା ଆମର ଗୁଲମି ସେକ୍ସନ୍ରେ ଆସୁଛି, ମୋର ସେକ୍ସନ୍ଟା ଜନ୍ତରା ସେକ୍ସନ୍ ନିୟରେଷ୍ଟ ଆଗରୁ ଏଇ ଜାଗାରେ ବି ଅନେକ ଥର ଏଇଟା କରାହେଇଛି। ତାଙ୍କେ ମୋତେ ଫୋନ୍ କଲେ 2 ବଜେ ଆଇଡ଼ି କରି ନା ବୋଲି ଗ୍ରାମଲାଗି ମୁଁ ଘରୁ ଆସିଲି, ଆସିଲା ପରେ ତାରି ଘରୁ ବାହାର କରି ଛାଡ଼ିଲି, ଆଉ ମୋତେ ଅସୁବିଧା ଲାଗିଲା ଆସିଲି। କ'ଣ ହେଇଛି ବୋଲି ଶୁଣିଲେ କିଏ କୁଆଡ଼େ ହେଇଟି କରୁଛନ୍ ବୋଲି କହୁଥିଲି। ତାଙ୍କ ଦେହ ପାଇଁ ଭଲ ଅଛି? ଏବେ ଦେହ ତ ଭଲ ନହୋସ ନାଇଁ ନ, ସେଟା ବି ହୋସ ନାଇଁ ନ, ତୁମେ କରିବାନି ଆଗେ ଦେଖବାନି। ଦେଖୁନ୍ ଆମେ କିଛି ଟାଇମ୍ ପୂର୍ବରୁ ଆମେ ଖବରଟା ପାଇନୁ ଯେ ଏଠାନେ ଜଙ୍ଗଲ ଭିତରେ 2 ଜଣ ତାମାନେ ପଥର ଖୋଦାନରେ ତାଙ୍କର ଡେଥ୍ ହେଇଯାଇଛେ। ତ ଇଟା ଦୀର୍ଘ ଦିନରୁ ତାମାନେ ପଥର ଖୋଦାନଟା ଚାଲିଥିଲା, ଏନ ରତ୍ନ ପଥର ଖୋଦାନ ଚାଲିଥିଲା, ଆଉ ଏଇଟା ତାମାନେ ସମସ୍ତଙ୍କର ପ୍ରଶାସନର ନଲେଜରେ ବି ଚାଲିଛେ, ଆଉ ତାର ବାହାରେ ଫରେଷ୍ଟର ମାନେ ଇନ ତାମାନେ ପୁରାପୁରି ନିଜେ ଇନଭଲ୍ଭ ଅଛନ୍, ଯେହେତୁ ତାଙ୍କର ନଲେଜରେ ତାଙ୍କର ଗୋଡ଼ ତଲେ ଏଇସବୁ ଜିନିଷ ଚାଲିଛେ। ତ ଏଇ ଜିନିଷ ନେଇ ଚାଲବାର କଥା ଆମର ଅଞ୍ଚଳରେ, ଆର୍ ତାର ବାହାରେ ଇନ ଯେନ୍ ଶହ ଶହ ଖାଲ ଅଛି ଏଇଟା ଗୋଟେ ଦୁଇଟା ଖାଲିନ ପଶୁପକ୍ଷୀ ବି ଏଥିରେ ଦ୍ୱାରା ତାମାନେ ନିକେ ବହୁତ ତାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍। ଦେଖୁନ୍ ଇଟା ତ ବହୁତ ବଡ଼ ବଡ଼ ବ୍ୟବସାୟୀମାନେ ଅଛନ୍, ତ ଏଥିରେ ତାମାନେ ନିକେ ଗରିବ ଲୋକମାନଙ୍କୁ ଆଣିକରି ଯେନ୍ କାମ କରାଯାଉଛେ, ତ ସେଟା ବି ବହୁତ ଦୁଃଖର କଥା ହେ। ଆର୍ ଯଦି ଯେନ୍ମାନଙ୍କର 2 ଜଣ ବି ତାମାନେ ଇନ ଡେଥ୍ ହେଇଯାଇଛେ ତାଙ୍କର ପରିବାରକେ ବନ ବିଭାଗ ତରଫରୁ ଆମେ ଦାବି କରମୁ, ଯେହେତୁ ଜଙ୍ଗଲ ଭିତରେ କଥା ହେ ଫରେଷ୍ଟ ଜାଣିଛନ୍, ଯେହେତୁ ତାର ବାହାରେ ଆମେ ଦାବି କରମୁ ଯେ 20-20 ଲକ୍ଷ ଦୁଇ ତା ପରିବାରକେ ଦିଆଯାଉ, ନହେଲେ ଆମେ ବର୍ତ୍ତମାନ ଟିଟିଲାଗଡ଼ ଆନ୍ଦୋଳନ ଆରମ୍ଭ କରମୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର କୃଷ୍ଣଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।